ଆଜି ଆମେ ଏତେ ସଜବାଜ ହେଇକି କୁଆଡ଼େ ବାହାରିଲୁ? ମୋ ବାହାଘରକୁ ପ୍ରାୟତଃ 3 ବର୍ଷ ପୁରିଗଲାଣି, ହେଲେ ମୋ ହଜବେଣ୍ଡ 3 ବର୍ଷ ଭିତରେ ଆମ ଗାଁକୁ କେବେ ବି ଯାଇନାହାନ୍ତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ନେହା ସୁମି। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା ସ୍ୱାଗତ। ଆମେ ବି ପ୍ରାୟ ଟାଇମ୍ କେହି ବି ଗାଁକୁ ଯାଇପାରୁନା। ଯେକୌଣସି ପୂଜା ପର୍ବ ହେଉ ବା ଜେଜେମା ଜେଜେ ବାବାଙ୍କର ବର୍ଷିକା ଶ୍ରାଦ୍ଧ ହେଉ, ସେଦିନ ଆମେ ସମସ୍ତେ ଗାଁକୁ ଆସୁ। ସବୁ ଭଉଣୀମାନେ, ସାନ ବୋଉ, ସମସ୍ତେ ସେଇଦିନ ଗାଁରେ ଦେଖା ହଉ। ବହୁତ ଖୁସି ଲାଗେ, ମଜାମସ୍ତି କରୁ, ବହୁତ ଭଲ ଲାଗେ। ତ ଆଜି ମୋ ବଡ଼ ବାବା ଆଉ ମୋ ଜେଜେମାଙ୍କର ଶ୍ରାଦ୍ଧ ଥିଲା, ତ ଆମେ ସମସ୍ତେ ମିଶିକି ଆଜି ଗାଁକୁ ଯାଉଛୁ। ଆମେ ତ ସମସ୍ତେ ବାହାରି ପଡ଼ିଲୁ, କିନ୍ତୁ ଛୋଟ ଛୁଆମାନଙ୍କୁ ବାହାର କରିବା ବହୁତ କଷ୍ଟ। କ୍ରିଷ୍ଣା ଆଉ ରୁଦ୍ର ବହୁତ ଦୁଷ୍ଟ ହେଉଥିଲେ। ବହୁତ କଷ୍ଟରେ ଆମେ ସେମାନଙ୍କୁ ବାହାର କଲୁ। କ୍ରିଷ୍ଣା ଗାଡ଼ିରେ ବସି ପଡ଼ିଲା ପରେ ଆଉ ଜମା ବି ଦୁଷ୍ଟ ହୁଏନି, ଜମା ବି କାନ୍ଦେନି। ତ ଖୁସିରେ ଖୁସିରେ ଗାଡ଼ିରେ ବସିଗଲା ପରେ ସେ ପୁରା ବହୁତ ଖୁସି ହେଇଯାଏ। ଦେଖନ୍ତୁ, କେତେ ଦୁଷ୍ଟ ହେଉଥିଲା ବାହାରିଲା ବେଳେ, କେତେ ହଇରାଣ କରୁଥିଲା, ଗାଡ଼ି ଚାଲିଲା ପରେ କେମିତି ଶୋଇଯାଇଛି। ତ ଏଇଟା ଥିଲା ଆମ ଗାଁର ଦୃଶ୍ୟ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସବୁଆଡ଼େ ଖାଲି ସବୁଜ ସବୁଜ ଦେଖାଯାଉଛି। ବହୁତ ଭଲ ଲାଗୁଥିଲା ଆଉ ଛୋଟବେଳର ବହୁତ କଥା ମଧ୍ୟ ମନେ ପଡ଼ୁଥିଲା। ତ ଫାଇନାଲି ଆମେ ଆସିକି ଗାଁ ଘର ଯେଉଁଟା ଆମର, ଆମେ ପହଞ୍ଚି ଯାଇଥିଲୁ। ଇଏ ଥିଲେ ମୋ ମଝିଆ ଦିଦି ଆଉ ଇଏ ହେଉଛନ୍ତି ଘରର ସବୁଠୁ ବଡ଼ ଦିଦି। ଏଠି ଜଣେ ଥିଲେ ମୋର ପିଇସି ମା ଆଉ ମୋର ଦୁଇ ଜଣ ସାନ ବୋଉ ଆଉ ଇଏ ସବୁ ହେଉଛନ୍ତି ଆମର ବଚ୍ଚା ପାର୍ଟି। ଇଏ ସବୁ ଘରର ଛୁଆ। ତ ଏଠି ଆମର ହେଉଥିଲା ଜେଜେ ମା ଆଉ ଜେଜେ ବାବାଙ୍କର ପୂଜା। ସମସ୍ତେ ଘରକୁ ଆସିଛନ୍ତି, ଖୁସି ତ ବହୁତ ଲାଗୁଥିଲା, ହେଲେ କେଉଁଠି ନା କେଉଁଠି ମନରେ ଟିକେ ଦୁଃଖ ରହିଯାଇଥିଲା, କାହିଁକି ନା ବଡ଼ ବାବା, ଜେଜେମା କେହି ବି ଆମ ସାଙ୍ଗରେ ନଥିଲେ। ଏମିତି ବହୁତ କଥା ମନକୁ ଆସେ, ଖାସ୍ କରି ସେମାନେ ଆମ ସାଙ୍ଗରେ ଥାଆନ୍ତେ କି, ପୁଣି ସେ ପଛ ଦିନ ଫେରି ଆସନ୍ତା କି। ପୂଜା ସରିଲା ପରେ ଆମର ଲଞ୍ଚ ବି ସରିଯାଇଥିଲା। ସମସ୍ତେ ମିଶିକି ଆମେ ଖାଇଲୁ। ସତରେ ଆଜି ବହୁତ ଭଲ ଲାଗୁଥିଲା। ଯେତେବେଳେ ସମସ୍ତେ ମିଶି ସାଙ୍ଗ ହେଇ ଖାଆନ୍ତି ନା, ସେତେବେଳେ ବହୁତ ଭଲ ଲାଗେ। ତାପରେ ମୁଁ ମୋ ହଜବେଣ୍ଡକୁ ଟିକେ ଗାଁ ବୁଲେଇବାକୁ ଆଣିଲି। ଦେଖନ୍ତୁ, ଏଠି ସମସ୍ତେ ଆସିଛନ୍ତି, ସମସ୍ତେ ମୋ ହଜବେଣ୍ଡଙ୍କ ସହ ମିଶୁଛନ୍ତି। କେମିତି ଆସିବେନି କହିଲେ? ଜୋଇଁ ପୁଅ ନା, ତ ପ୍ରଥମ ଥର କରି ଗାଁକୁ ଆସିଛନ୍ତି, ତ ସମସ୍ତଙ୍କ ସହିତ ସେ ମିଶିଲେ, ବହୁତ ଭଲ ଲାଗିଲା। ଆଉ ଏଠି ଦେଖନ୍ତୁ, ମୋର ଜଣେ ବଡ଼ ବାବା ହେବେ, ସେ ମୋତେ କହୁଛନ୍ତି କ୍ୟାମେରା ସାମ୍ନାରେ ଯେ ମୋ ମୁଣ୍ଡରେ ଆଉ ଚୁଟି ନାହିଁ, ତୁ ମୋର ଭିଡ଼ିଓ ବନାନା। ମୁଁ କହିଲି, ତମେ ଏବେ ବି ବହୁତ ହ୍ୟାଣ୍ଡସମ୍ ଲାଗୁଛ ଆଉ ବହୁତ ଭଲ ଲାଗୁଛ। ଏପଟେ ଦେଖନ୍ତୁ, ମୋର ଜଣେ ବଡ଼ ମା। ସମସ୍ତଙ୍କ ସହିତ ମିଶିଲା ପରେ ଆଜି ସତରେ ବହୁତ ଖୁସି ଲାଗିଲା। ତା ଭିତରେ ପ୍ରାୟତଃ ରାତି ହେଇଯାଇଥିଲା ଘରକୁ ଫେରୁ ଫେରୁ। ଆଜିର ଭିଡ଼ିଓଟି ଥିଲା ଏତିକି। ତ ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।